ଆଜି ଦଶହରା ଶାରଦୀୟ ଦୁର୍ଗାପୂଜାର ଶେଷ ଦିନ। ଅଧର୍ମ ଉପରେ ଧର୍ମର ବିଜୟ ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସେପଟେ ପୁରୀରେ ଆଜି ଶ୍ରୀଜୀଉଙ୍କ ସୁନାବେଶ। 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ। ନାଗ ବେଶ ଲାଗି ମାସକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ। ଆଜି ବେଶ ଅନୁକୂଳ, ସେପଟେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି। ସାଂସଦଙ୍କ ହାଣ୍ଡିଆ ଥିଓରି, ଢେଙ୍କାନାଳରେ ମଦର ପ୍ରଚାର ପ୍ରସାର କଲେ ବିଜେଡି ସାଂସଦ। ଭାଇରାଲ ହେଲା ଭିଡିଓ, ହାଣ୍ଡିଆ ପିଇବାକୁ ଗରିବଙ୍କୁ ପ୍ରବର୍ତ୍ତାଇଲେ ମହେଶ ସାହୁ। ଘର ପରେ ହସ୍ପିଟାଲରେ ମାଡ଼, ନ୍ୟାୟ ବଦଳରେ ଟାର୍ଗେଟ ହେଉଛନ୍ତି ପରୀଙ୍କ ପରିବାର। ପୋଲିସ ଉପରୁ ହଟିଛି ଭରସା, ସିବିଆଇ ତଦନ୍ତ ଦାବି, କହିଲେ ଦୋଷୀଙ୍କୁ ଦୁର୍ଗା ଦେବେ ଦଣ୍ଡ। ଓଡ଼ିଶାରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ହ୍ୟୁମାନ ଟ୍ରାଏଲ୍, ଆଇସିଏମ୍ଆର୍ଠୁ ମିଳିଲା ଗ୍ରୀନ୍ ସିଗ୍ନାଲ, ସଫଳତାର ସହ ଚଢ଼ିଛି ପ୍ରଥମ ଦୁଇ ପାହାଚ। ସୁସ୍ଥ ସ୍ୱେଚ୍ଛାସେବୀଙ୍କୁ ନେଇ ଆଗେଇବ ପରୀକ୍ଷା। ଏବଂ ରାସ୍ତା ପାଲଟିଛି ମରଣ, ଜନ୍ତା ଆଠମଲ୍ଲିକ ବ୍ଲକ ବାଘୁଆକୋଟା ଗାଁକୁ ନାହିଁ ରାସ୍ତା, କାଦୁଅ ପଚ ପଚ ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ଦୀର୍ଘ ଦିନର ଦାବି ପରେ ହେଉନି ନିର୍ମାଣ।